ଚାଲିଯିବି ମୁଁ, ରହିବା ପାଇଁ ଅଳି କରିବିନି କି ହାତ ଯୋଡ଼ି ଅନୁରୋଧ ବି କରିବିନି, କାହିଁକିନା ମୁଁ ଭଲ ଭାବରେ ଜାଣିଛି ବାବୁ, ଯୋଉ ସମ୍ପର୍କରେ ଭଲ ପାଇବାକୁ ଅସ୍ତ୍ର କରି ସ୍ୱାର୍ଥ ହାସଲ କରିବାର ଇଚ୍ଛା ଥାଏ, ଯୋଉ ବନ୍ଧନରେ ବିଶ୍ୱାସକୁ କବର ଦିଆଯାଏ, ଅବିଶ୍ୱାସକୁ ଆଦର କରାଯାଏ, ସେଠି ଅଳି କି ଅନୁରୋଧର କିଛି ବି ମୂଲ୍ୟ ନଥାଏ। ଆଉ ଏସବୁ ତ ମୁଁ ମୋ ନିଜ ଅଙ୍ଗେ ଲିଭେଇ ସାରିଛି, ସେଥିରେ ମୁଁ ବା କାହିଁ ଆପଣମାନଙ୍କୁ ଆଉ ଭାଗି କରିବି? ମୁଁ ବା ଆପଣମାନଙ୍କର କିଏ? ବରଂ ସେମିତି ଗୋଟିଏ ନିଷ୍ପତ୍ତି ନେଲେ ବହୁତ ଭଲ କଲେ। ଖାଲି ଯାହା ସାନ ବାବୁଙ୍କ ମତାମତଟା ମୁଁ ଏଯାଏ ଜାଣିପାରିଲିନି। ମୋ ଠାରୁ ଅଧିକ କିଛି ଆଶା କରନି, କାରଣ ମୋ ବାପାଙ୍କର ମାନ ସମ୍ମାନ ସହିତ ମୁଁ ମଧ୍ୟ ଜଡ଼ିତ। ଅତୀତ ସବୁବେଳେ ଅତୀତ, ବର୍ତ୍ତମାନକୁ ନେଇ ଭବିଷ୍ୟତର ପରିକଳ୍ପନା କରାଯାଏ, କିନ୍ତୁ ମୁଁ ମୁଁ ମୋ ବର୍ତ୍ତମାନକୁ କଳଙ୍କିତ କରିବାକୁ ଚାହେଁନି। ତାମାନେ ଆପଣ ବି ଚାହୁଁଛନ୍ତି ମୁଁ ଏ ଘରୁ ବାହାରି ଯାଏ? ହଁ, ମୁଁ ଚାହୁଁଛି। କାଲି ଚାହୁଁନି, ତମ ମୁହଁକୁ ଚାହିଁବାକୁ ମଧ୍ୟ ମୋର ଘୃଣା ଆସୁଛି। ଗେଟ୍ ସାମ୍ନାରେ ଭିକାରଣୀ ଭାବରେ ତ ଉପସ୍ଥିତିକୁ ମୁଁ ଇଚ୍ଛା କରିନି। ବାହାରି ଯାଅ, ବାହାରି ଯାଅ ଏଇ ମୁହୂର୍ତ୍ତରୁ। ଚାଲିଯିବି ବାବୁ, ଚାଲିଯିବି ମୁଁ। ଆପଣଙ୍କ ନିର୍ଦ୍ଦେଶ ମିଳିଗଲା, ମୁଁ ଏଠୁ ନିଶ୍ଚୟ ପାଦ ଉଠେଇ ଚାଲିଯିବି। ଗୋଟେ ଝିଅର ମନ ହୃଦୟକୁ ଆପଣମାନେ କେତେ ଦୂର ଚିହ୍ନନ୍ତି ସେଇଟା ମୁଁ ଜାଣିନି। ଗୋଟେ ଝିଅର ଚରିତ୍ରକୁ ନେଇ ସେ ଝିଅକୁ କେମିତି କଳୁଷିତ ଉପାଧି ମିଳିଥାଏ ସେ କଥା ବି ମୁଁ ଆପଣମାନଙ୍କୁ ବୁଝେଇ ଦେବା ପାଇଁ ଚାହୁଁନି। ଚାନ୍ଦିନୀ ସହିତ ଆପଣ ମୋତେ ତୁଳନା କରିଦେଲେ,